ହଉଲୋ ମା ନଗମାନେ ତୋର ମଙ୍ଗଳ କର। ଏ ମୋନିକା ଆମ ଗାଁ ଶାନ୍ତି। ବାପା ସୁନିଆ ଇଏ ଝିଅ ଓ ଇଏ ମୋନିକା ଆମେ ଦୁଇ ଜଣ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ। ଇଏ ବି ଜଣେ ଡକ୍ଟର। କଥା କ'ଣ କି ଏ 8 ଦିନ ତଳେ ତାଙ୍କ ମାଆଙ୍କର ଗୋଟେ ଷ୍ଟ୍ରୋକ୍ ହେଲା। ତାଙ୍କ ମାଆଙ୍କର ଶେଷ ଇଚ୍ଛା ଥିଲା ସେ ତାଙ୍କ ଝିଅର ବାହାଘର ଦେଖିବେ। ତେଣୁକରି ମୁଁ ତୋତେ ନ ଜଣେଇ ବାହା ହେଇ ପଡ଼ିଛି ଲୋ। ମୁଁ ମାନୁଛୁ ତୋତେ ବହୁତ କଷ୍ଟ ହୋଇଥିବ ହେଲେ ମୁଁ କ'ଣ କରିବି କହିବି। ଜଣଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ପରିସ୍ଥିତି ପଡ଼ି ବାଧ୍ୟ ହୋଇ ମୋନିକାକୁ ବାହା ହେଇଗଲି। ତୁ ମୋତେ ଭୁଲ ବୁଝିବୁନି ପାରିବୁ ତ ତୋ ପୁଅଟାକୁ କ୍ଷମା କରିଦେବୁ ଲୋ। ଆରେ ସମସ୍ତେ ଚୁପଚାପ ଛିଡ଼ା ହେଇଛ ପୁରା ନିସ୍ତବ୍ଧ ହେଇଗଲା ଯେମିତି ମୁଁ ବାହା ହେଇ ଆସିନି ପୁରା ମଣିଷ ମର୍ଡର କରିଦେଇ ଆସିଛି। ଅପରାଧ କରୁଛୁ ତ ଆରେ ତୋ ବୋଉ ତୋତେ ଏତେ କଷ୍ଟ କରି ବଡ଼ କଲା ମଣିଷ କଲା ଲୋକଙ୍କୁ ଏକାଠି କରି ତୋତେ ପାଠ ପଢ଼ି ଡାକ୍ତର କଲା। ସେଇ ବୋଉକୁ ନ ପଚାରି ତୁ ମନେ ମନେ ବାହାରିଗଲୁ ଆପଣ ଟିକେ ଚିତ୍କାର କଲନି ତୋ ବିବେକ ଟିକେ ତୋତେ ବାଧା ଦେଲାନି। ସେ କହିଲେ ନା ମୁଁ ବି ଡେଟ୍ ବେଡ଼ରେ ପଡ଼ିଥିଲେ ସେଥିପାଇଁ ତାଙ୍କୁ ଇସ୍କୋ ପୂରଣ କରିବା ପାଇଁ ସେ ମୋତେ ମ୍ୟାରେଜ୍ କଲେ। ତମକୁ କିଛି ପଚାରୁନି କହିବାରୁ ସୁରଜ ତୁ କେମିତି ପାଠ ପଢ଼ିଲୁ ଡାକ୍ତରୀ ପାଠ ପଢ଼ିବା ପାଇଁ ତୋ ପାଖରେ କୋଉ ଟଙ୍କା ଆସିଲା ଆଉ କୋଉ ସର୍ତ୍ତେ ତୁ ପାଠ ପଢ଼ି ଆଜି ଡାକ୍ତର ହେଲୁ। ये कथा तो बहु कौन तो किसी करेंगे ମୁଁ ଜାଣିଛି ସବୁ କଥା ମୁଁ ଜାଣିଛି। ମୋ ପାଠ ପଢ଼ିବା ପାଇଁ ଆପଣ ଟଙ୍କା ଦେଇଥିଲେ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। ହେଲେ ଆପଣ ମୋତେ କିଛି ଦିନ ସମୟ ଦିଅନ୍ତୁ ମୁଁ ଶୁଦ୍ଧ ମୂଳ କରି ଆପଣଙ୍କର ସବୁ ଟଙ୍କା ସୁଝିଦେବି। ସୁଝିବା ପାଇଁ ମୁଁ ଟଙ୍କା ଦେଇନଥିଲି କାଠାରୁ ଟଙ୍କାଟିଏ ବି ମୁଁ ସୁଧ ନିଏନି। ମୁଁ ସୁଧ ବେପାରୀ ନୁହେଁ ଯେ ସାମାନ୍ୟ କେଇଟା ସୁଧ ପାଇଁ ମୁଁ ଟଙ୍କା ଦେବି। ତାହେଲେ କ'ଣ ପାଇଁ ଦେଇଥିଲେ? ବହୁ ସର୍ତ୍ତ ରାଜି 7 ଟଙ୍କା ଦେଇଥିଲେ ସେ କଥା ତ ବହୁତ କଥା ଆଉ କେତେ ଟଙ୍କା ଦେଇଛନ୍ତି ତାର ହିସାବ ରଖିବାକୁ ମୋତେ ବି ମନା କରିଥିଲେ। ଶୁଣ ତୋ ବୋଉ କୋଉ ସର୍ତ୍ତ ରାଜି ହେଇ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଣିଛି ସେଇ କଥାଟା ଏବେ ମୋ ସାମ୍ନାରେ ତୋ ବୋଉକୁ ପଚାରୁଛି। ଆରେ ବୋଉ ତୁ କି ସର୍ତ୍ତ କରିଥିଲୁ କି ସର୍ତ୍ତ? ସିଏ କ'ଣ କରିବ ମୁଁ କହୁଛି ଶୁଣ ତୋ ବୋଉର ଦରକାର ଥିଲା 20 ଲକ୍ଷ ଟଙ୍କା ତା ବୋଉକୁ ଡାକ୍ତର କରିବା ପାଇଁ ସେ ମୋ ସର୍ତ୍ତରେ ରାଜି ହେଇଥିଲା। ଆଉ ସେ ସର୍ତ୍ତ ହଉଛି ତା ପୁଅ ପାଠ ପଢ଼ି ଡାକ୍ତର ହେଇଗଲା ପରେ ସେ ମୋ ଝିଅକୁ ବାହା ହବ। Oh my God! ଆରେ ବୋଉ ଏମିତି ବାଚ୍ୟ ସର୍ତ୍ତ ତୁ ରାଜି ହେଲୁ କେମିତି? ହଁ ରେ ପୁଅ ଆଜି ସର୍ତ୍ତଟା ତୋ ପାଇଁ ବାଜେ ହେଇଗଲା କାହିଁକି ନା ତୁ ଡାକ୍ତର ହେଇ ଛାଡ଼ିଛୁ। ସେତେବେଳେ ତୋ ବୋଉର ଯୋଉ ଅବସ୍ଥା ସାତେ ଟଙ୍କା ଦେଇନଥିଲେ ତୁ ଡାକ୍ତର ହେଇପାରିନଥା ଆଉ ଡାକ୍ତର ହେଇନଥିଲେ ଇଏ ଝିଅ ତ ଦୂରର କଥା ଏ 10 ଖଣ୍ଡ ବହୁତରେ ତୋତେ ବାହା ହବାକୁ ଝିଅ ବି ମିଳିନଥାନ୍ତା। ଆଉ ମୋ ଭବିଷ୍ୟତ ଚିନ୍ତା କରିବା କାହାର ଦରକାର ନାହିଁ। ଆରେ ମୋ ଭାଗ୍ୟରେ ଡାକ୍ତର ଲେଖା ହେଇଥିଲା ବୋଲି ମୁଁ ଆଜି ଡାକ୍ତର ହେଇଛି। ମାଗଣା ମାଗଣା କେହି ଡାକ୍ତର ହେଇଯାନି ମୋରି ଟଙ୍କାରେ ତୁ ପାଠ ପଢ଼ି ଡାକ୍ତର ହେଇଛୁ ଆଉ ତୋ ବୋଉ କଥାରେ ମୁଁ ଟଙ୍କା ଦେଇଛି ତେଣୁ ମୋ ଝିଅକୁ ବାହା ହେବା ପାଇଁ ବାଧ୍ୟ। ଅସମ୍ଭବ ଗୋଟେ ଅନ୍ଧୁଣିକି ବାହା ହେଇ ମୁଁ ମୋ ଜୀବନଟାକୁ ଅନ୍ଧାର ଭିତରୁ ଠେଲି ଦେଇପାରିବି। ଏ କଥାଟା ହିଁ ସତ। କିଛି ଟଙ୍କାର ଲୋଭ ଦେଖାଇ ଆପଣ ଆପଣଙ୍କ ଅନ୍ଧୁଣି ଝିଅଟାକୁ ମୋ ବେକରେ ଛନ୍ଦି ଦେବାକୁ ଆସିଥିଲେ ମୋ ଲାଇଫଟାକୁ ସ୍ପଏଲ୍ କରିବାକୁ ଚାହୁଁଥିଲେ। ତୋ ପୁଅ କଥା କହିବାର ସୀମା ଟପି ଯାଉଛି ମୁଁ ସବୁ ସହିପାରେ ହେଲେ ମୋ ଝିଅ ନା ପଦେ କହିଲେ ମୁଁ ବହୁତ ଭୟଙ୍କର ହେଇଯାଏ ଆଉ ତଳକୁ ଖସିଯାଏ ଆଉ ମୁଁ କ'ଣ କରିପାରେ ସେଇଟା ତୁ ଭଲ ଭାବରେ ଜାଣିଛ। ଆପଣ କେତେ ଟଙ୍କା ଦେଇଛନ୍ତି? 20 ଲକ୍ଷ ତ ଜଷ୍ଟ ୟୁ ମିନିଟ୍। ନିଅନ୍ତୁ 25 ଲକ୍ଷ ଟଙ୍କା ଅଛି ସୁଧମୂଳ ହିସାବ କରି ନେଇଯିବେ। ନିଅନ୍ତୁ ମୋ ଟଙ୍କାର ହିସାବ ଏ ମହାପ୍ରଭୁଙ୍କ ପାଖରେ ଏ ସମୟ ନିରବ ହେଲେ ସବୁ ସମସ୍ୟାର ସମାଧାନ ହବନି। ସେଦିନ ଯେମିତି ଜିତ୍ କରି ମୋ ପାଖରେ ଟଙ୍କା ଆଣିଥିଲୁ ଆଦି ତତେ ସେମିତି କହିବାକୁ ପଡ଼ିବ ତାହେଲେ ତୁ ଭଲ ଭାବେ ଜାଣିଛୁ ଜବାବରେ ଖିଲାପ କରୁଥିବା ଲୋକକୁ ମୁଁ ଏ ଗାଁରେ ଲଗେଇ ଦିଏ। ଭୁଲ ଆପଣ କରିଛନ୍ତି। ଆପଣଙ୍କର ଯଦି କିଛି ସର୍ତ୍ତ ରଖିବା ଥିଲା ତାହେଲେ ଆପଣ ମୋ ସହିତ ରଖିଲେ ମୋ ବୋଉ ସହିତ କାହିଁକି ରଖିଥିଲେ? କାହିଁକି ନା ତୋ ବୋଉର ତୋ ଉପରେ ବହୁତ ଭରସା ଥିଲା ରେ ସୂର୍ୟା। ସେ କ'ଣ ଜାଣିଥିଲା ତୁ ତାକୁ ପାଦରେ ଆଣି ଦେଇ ବାହା ହେଇ ସାଙ୍ଗରେ ସ୍ତ୍ରୀ ଧରି ଆସି ଘରେ ପହଞ୍ଚିବୁ। এইটা হচ্ছে তার পার্সোনাল ম্যাটার। এই সব ম্যাটারে আপন মানে মুন্ড পুরাছনি কাইকি? ও পার্সোনাল লাইফে মুন্ড খেলার অধিকার কার নাই। এইটা হচ্ছে আমার ঘর কথা।
କୋଉଟା ତମ ଘର କଥା ହଁ କୋଉଟା ଆରେ ଯେତେବେଳେ ତୋର ବୋଉ ଚୁଲିରେ ଭାତ ପାଣି ବସେଇ ଦେଇ ସାଇ ସାଇ ବୁଲି ବୁଲି ଗଣ୍ଡେ ଗଣ୍ଡେ ଚାଉଳ ଆଣି ତତେ ଭାତ ରନ୍ଧି ଖାଇବାକୁ ଦଉଛ ସେତେବେଳେ ତ କହିଲୁନି ତମ ଘର କଥା ଖାଲି ସେତିକି ନୁହଁ ମୁଁ ନିଜ ଆଖିରେ ଦେଖିଛି ଏଇ ଚଞ୍ଚଳ ମାଉସୀ ଶାନ୍ତଙ୍କ ଗୋଡ଼ ତଳେ ପଡ଼ି କହୁଥିଲା ଶାନ୍ତେ ଏ ହାଡ଼ ଭଙ୍ଗା ଚିତ୍ରରେ ପୁଅଟା ତୁରୁ ତୁରୁ ଏଇ ସ୍କୁଲକୁ ଯାଉଛି ଚିରା ଫଟା ଚଦର ଖଣ୍ଡେ ଅଛି ନା ଦିଅନ୍ତୁ ଶାନ୍ତେ ନୂଆ ଚଦର କିଣିକି ଦେଇଥିଲେ ସେତେବେଳେ କହିଲୁନି ଏଇଟା ଆମ ଘର କଥା ଆଉ ଆଜି ମୋରି ଟଙ୍କାରେ ପାଠ ପଢ଼ି ରାତିରେ ଚାକିରି କରି ପାଇଗଲା ପରେ ଜୀବରେ ହାଡ଼ ହେଇଗଲାଣି ନାଇଁ କହୁଛୁ କ'ଣ ନା ଏଇଟା ମୋ ଘର କଥା ଶାନ୍ତେ ଛାଡ଼ନ୍ତୁ ଭୁଲ ତ ସେ କରିଦେଇଛି ଏବେ ଆଉ କହିଲେ କ'ଣ ହବ କ'ଣ କଲେ ଆପଣଙ୍କ ଝିଅର ସମାଧାନ ହବ ସେଇ କଥା କୁହନ୍ତୁ ଶାନ୍ତେ ମୋ ଝିଅ ମହାରମ ହେଲେ ଏମିତି କୁଳାଙ୍ଗାଚି ହାତ ଧରିପାରିବନି ମୋ ଝିଅର ଭାଗ୍ୟ ଭଲ ଆକୁ ନବାଇ ସେ ବଞ୍ଚି ଯାଇଛି ଆରେ ମୁଁ କିଛି ବୁଝିପାରୁନି ଏମିତି କିଛି ପରିସ୍ଥିତି ଆସେ ଏମିତି କିଛି ଦୁର୍ଘଟଣା ଘଟିଯାଏ ଏଥିରେ ଅସୁବିଧାଟା କୋଉଠି ରହିଲା ପରିସ୍ଥିତି ଏମିତି ହଜାର ପରିସ୍ଥିତି ତା ବୋଉ ଜୀବନରେ ଆସିଛି ସବୁ ପରିସ୍ଥିତିକୁ ସାମ୍ନା କରି ବଞ୍ଚି ରହିଥିଲା ତାର ସେ ପୁଅଟା ପାଇଁ ଆଜି ସେଇ ପୁଅ ବାହା ହେଇଗଲା ତା ବୋଉକୁ ଟିକେ ପଚାରିଲାନି ଏ ବାହାଘରକୁ ମାନି ନେଇ ପାରିବୁ ୟାକୁ ତୁ ବୋହୁ ବୋଲି ମାନି ନେଇ ପାରିବୁ ଜନ୍ମ ଗଲା ମାହାର ହେଲାନି ସେ ପୁଣି ଆଗାର এইটা গোটে স্বার্থপর মনিষ এইটা গোটায় বিবেকশীল মনিষ Stop it! I say stop it! সে মো হাজবেন্ড তাকে এমে সব করিবা পাই আপনার সাহস আছে কেমতি দেখিবু সুরজ এই ঝিও দিনে তো জীবনটাকে নষ্ট করে দেব সেটা তো কাহার হবনি তো না এমিতি মছি নইরে ফুটেইব যারা তো কুড় বি পাই মনা করদিল না সুরজ মু এঠিকি আসিবিনি মতে তুমি জোর জবরদস্ত করি আনিল দেখছ তো এটি কোন প্রকার সিচুয়েশন ঘটছে দেখি পারছো তো এ শুনো তোমার যদি বসাতে যাবার আছে লেটস গো আজ তোমার এই বুড়ি বউ পাখে রইবার আছে নো প্রবলেম মনিকা শুনি যাও মনিকা କେତେ ଖୁସିରେ ମୁଁ ଆସିଥିଲି ବାହାଘର ଖବରଟା ଶୁଣେଇ ବୋଲି ତୋ ବୋହୂକୁ ବି ସାଥିରେ ଆଣିଥିଲି ହେଲେ ତୁ ହଉ ଛାଡ଼ ସେ କଥା ମୁଁ ମାନୁଛି ବୋଉ ତୋତେ ବହୁତ କଷ୍ଟ ହୋଇଥିବ ହେଲେ ମୁଁ କ'ଣ କରିବି କହିବି ଜଣଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ପରିସ୍ଥିତି ପଡ଼ି ବାଧ୍ୟ ହୋଇ ଭୁଲ କରିଛି ହେଲେ ତୁ ବିପଦ କହିଥିଲେ ମୁଁ ଶୋଇଥାନ୍ତି ପାଦରୁ ଜୋତା ଖୋଲି ମାରିଥିଲେ ବି ତାକୁ ବି ଶୋଇଥାନ୍ତି ହେଲେ ଗୋଟେ ବାହାର ଲୋକ ଆମ ଘର ଭିତରେ ଆସି ହଉ ଛାଡ଼ ସେ କଥା ମୁଁ ଆଜି ମନିକାକୁ ନେଇଯାଉଛି ଆରଥରକୁ ଆସିଲେ ତତେ ମୁଁ ମୋ ସାଥିରେ ନେଇଯିବି ତୁ ସେଇଠି ମୋରି ପାଖରେ ରହିବୁ ମୁଁ ଆସୁଛି ସେ ପରା ସେ ପରା se pora se pora छाते ये कालिका छटा आपण को भलाई दिबो डॉक्टर हे गेला बोले आपण को मोह पर जवाब दउची केते बात उडुची उडु ता केना तिटा को काटी दियंतु उपरो अछि तळे पडिबो नले ठोका लगी पिंटी की ता गोड़ हाथ भांगी दियंतु ना दिबो फ ना टेकिबो फणा জীবনের এতে বড় ধোকা মুখে খাই নথিলি মতে লাগুছি বঞ্চি থাও তো মরি যাইছি মরি যাইছি बाबा एते कहार भी दोष नै दोष तो मो कपाल ठाकुर जेते बड़े मो कपाल सुख टिके देई ना तमे जेते जा कोले भी जेते टंका खर्च कोले भी मो भाग्य रे सुख आसीबो को ठाकुर खाली मो आके दिन छोड़े नहीं ना सारा जीवन पाई मो उठरो हस चढ़े नहीं सारा जीवन मते एका एका बचिबा को बाबा एका एका साथे मु आचिरे का छाड़ी चली जेबी काहे कि ना कथा दे कथा रखी पारु नथिबा लोक को तमे कारे रखे दियोनी ताको क्षमा करनी बनी ये सात खंड बहुचर सब लोक जानते ठीक सेम शांति
तम पता रखी पारिले मो छोट ही गले साथे तमरी कथा मानी आज रे ए गाँ छाड़ी सबुदिन चली कि लोक मान एति डाकिबे मुझे रास्ता जाऊ जाऊ मरी जाए जाऊची साथे मु जाऊची चंचला दिने तू ए गाँ को बहु ही आसीथिलु जीव जदि ए गाँ मुसाणी की जीव अरे एथिरे तोर भूल किछि ना जदि करिया कथा तू बहुत करिछु तो पुआटा तोर हेलानी जेतिरे तोर भूल सब भूल चंचला जीवा पूर्व गोटे कथा कही जाऊँ चंचला अरे मो ठारू ये दुनिया रे सबुठारू बड़ हतभागिनी होचु तू अरे जो बाबा तू एते कलु ताको पाठ पढ़ाइलु डाक्तर कलु से बुआजी तो मुहरे गोइठा मारी चली गला अरे मो झील मो पाखे अच्छी हेले तो पुओ कहीं कहीं तो पुओ अरे मो झील मो पाखे अच्छी से मोरी पाखे रहिबो तारी मुह को चाही मु बंची जीवी हेले चंचला तू काम को चाही बंची हो अरे तो पुओ कहीं पत्थर गोटे गोटे छाती रे पत्थर रखी जो पुओटा को तो पाठ पढ़े डाक्तर कलु से पुओटा जी तोते पर करी चली गला ए दुनिया तू एका ही गलु चंचला हे चंचला शांति शांति कही तू मो पाद तले केते थर पड़ीचु कहीं ना मो बड़ से तू मो पाद छुंतलु हे चंचला आज तू मो पाखे बड़ हो जाइचु चंचला मु तो पाखे छोट हो जाइची हे चंचला मोर तो एते की दुख हेले तोर एते दुख ए दुनिया रे सबुठारू बड़ हतभागिनी होचु तू जीवा पूर्व हे जमीदार पुनर्केक्षा प्रधान আজি তো পাদ ছুঁচিল চঞ্চলা se por